हेलो फ्रेंड्स फ्रेंड्स तीनटा बेल क्लास आम ऑलरेडी आसी जाइछु एवं आसी जाऊ ऑलरेडी एवं आमर जनरल अवेयरनेस रो वीडियो मु कही आज 12टा बेले जनरल नॉलेज वीडियो आम प्रोवाइड करूँ आपण मानक जहाँफल कि आप आरआरबी एएलपी ग्रुप डी एवं आरपीए जो प्रिपेरेसन करते ठीक से करें ठीक अच्छे फ्रेंड्स जो जो मैंने अच्छा ऑलरेडी लाइव आसी जातु आम आम क्लास को स्टार्ट कर नवा ठीक अच्छे क्लास आज हबार अच्छे जनरल अवेयरनेस आपण मानी क्वेश्चन बहुत आखापाखी 23टा क्वेश्चन आम आज डिस्कसन करवा गोटे पेज्रे जीटा क्वेश्चन आज डिस्कसन करवा ठीक अच्छे जो जो मैंने अच्छा ऑलरेडी गोटे कमेंट दे दूँ जहाँफल मुझे जापरि कौ कौ मैंने अच्छा ठीक अच्छे फ्रेंड्स ओके जो जो मैंने अच्छा गोटे कमेंट दे दिंतु भवानी शंकर महंत आसी गुड आफ्टरनून सर भेरी गुड आफ्टरनून ठीक अच्छे क्लीअर अच्छे सब आम आज क्वेश्चन आंसर डिस्कसन करवा हेलो सर थैंक्स रश्मिरंजन जेना हेलो सर अनिल जेना आसी रश्मिता पट्टनायक आसी प्रणाम सर बहुत बहुत धन्यवाद समस्ते अलरेडी आसी जातु आज आम क्लास स्टार्ट हे बहुत बहुत क्लास तृप्ति साहु आसी गुड आफ्टरनून सर आम आज क्लास स्टार्ट क्लास आज करवा क्या क्या नहीं कि जनरल अवेयरनेस ऊपर क्लास स्टार्ट करिबा ओके जीवा क्लास स्टार्ट करिबा अबे क्लास स्टार्ट करिया पूर्व कही रखुची जदि आम चैनल को सब्सक्राइब करना सब्सक्राइब एवं पाखे बेल आइकन को प्रेस कर दिंतु ओके ठीक अच्छे एवं चलतु स्टार्ट करिबा आम क्लास प्रथम क्वेश्चन को चलतु जीवा प्रथम क्वेश्चन आप हाउ मेनी वेज कैन ए बैट्समैन लूज हिज विकेट्स ऑप्शन ए 5 ऑप्शन बी 10 ऑप्शन सी 15 ऑप्शन डी 20 देखिबा कहार आंसर आसुची हाउ मेनी वेज कैन ए बैट्समैन लूज हिज विकेट गोटे बैट्समैन बा केते क्रिकेट रे केते प्रकार आउट अच्छे क्वेश्चन मेन थीम है क्रिकेट रे केते प्रकार आउट अच्छे ऑप्शन ए 5 ऑप्शन बी 10 ऑप्शन सी 15 ऑप्शन डी 20 रश्मिरंजन भवानी शंकर महंत कहते 5 ठीक अच्छे 5 नुहे प्रकृत राइट आंसर हूँ 10 मुझे देखेबी कौन कौन ठीक अच्छे कौन कौन आउट अच्छी मुझे कह राइट आंसर है 10 रश्मिता पट्टनायक 20 नुह 20 नुह दिस इज 10 मुझे कौन कौन अच्छी ठीक अच्छे गोटे अच्छे बोल्ड आ गोटे अच्छे LBW आ गोटे अच्छे स्टम्पिंग कैच आउट आ गोटे अच्छे रन आउट आ गोटे अच्छे हिट विकेट आ गोटे अच्छे टाइम आउट मान बैट्समैन को आउट होगा जो टाइम टाइम थाए तीन मिनिट थाए तीन मिनिट भी जो बैट्समैन न आसे क्रीज पाखक आउट बोली घोषणा कराए आदि पड़िया भितर जदि फिल्डर मान को किसी अव्यवहार कै कि फिल्डर डिसीजन को जदि किसी एपट सेपट कैसे आउट कराए हिटिंग द बॉल ट्वाइस मान बॉल को यदि दिथर बाड़ा जाए ताको आउट बोली करा जाए एवं हैंडिंग हैंडिंग द बॉल हैंडलिंग द बॉल मान बॉल जदि धरी पका आउट कर टोटल उपर 10टी आउट थाए ठीक अच्छे टोटल उपर केतोटी आउट थाए 10टी ठीक अच्छे फ्रेंड्स एटा को आप मन रखी था बहुत हेल्प कर ए क्वेश्चन जो भी आसो आपन को बहुत हेल्प कर ओके क्लीअर 10टी ठीक अच्छे एवं चलतु 2 नंबर को जीवा कोरुंडम इज ए मिनरल ऑफ डैश ऑप्शन ए कैल्शियम ऑप्शन बी गोल्ड ऑप्शन सी आयरन ऑप्शन डी एल्युमिनियम कोरुंडम इज ए मिनरल ऑफ डैश कैल्शियम गोल्ड आयरन एल्युमिनियम कैल्शियम गोल्ड आयरन एल्युमिनियम भाकुड़ा नाडू आसी से कहते हैं ऑप्शन ए कैल्शियम ओके भाकुड़ा नाडू देखिबा आउ कहार कौन आंसर आसुची तृप्ति साहु कहते ए कैल्शियम अनिल जेना रश्मिरंजन जेना किंतु कहते आयरन ममता परिडा आसी ऑप्शन ए रश्मिता पट्टनायक ऑप्शन सी ठीक अच्छे फ्रेंड्स यहाँ को आपन गोटे साइंस क्वेश्चन यार प्रकृत अर्थ है कोरुंडम इज ए क्रिस्टलाइज फॉर्म ऑफ एल्युमिनियम ऑक्साइड ठीक अच्छे निरंजन राउत जन नुआ कि बहुत बहुत धन्यवाद ओके मुझे रखुची कोरुंडम इज ए क्रिस्टलाइज फॉर्म ऑफ एल्युमिनियम ऑक्साइड भवानी शंकर महंत कहते ऑप्शन सी
କିନ୍ତୁ ଏହା ରାଇଟ୍ ଆନ୍ସର ହେବ ଅପସନ୍ ଡି ଆଲୁମିନିୟମ୍। କାହିଁକି କହୁଛି ଶୁଣନ୍ତୁ, କୋରୁଣ୍ଡମ୍ ଇଜ୍ ଏ କ୍ରିଷ୍ଟାଲାଇଜ୍ ଫର୍ମ ଅଫ୍ ଆଲୁମିନିୟମ୍ ଅକ୍ସାଇଡ଼। ଏଇଟା ଗୋଟେ ଆଲୁମିନିୟମ୍ ଅକ୍ସାଇଡ଼ ଦ୍ୱାରା କୋରୁଣ୍ଡମ୍ଟା ଗଠିତ ହୋଇଥାଏ, ଯାହାକି ଯାହାର ଫର୍ମଟା ହେଲା କ'ଣ, Al2O3। ଠିକ୍ ଅଛି, କୋରୁଣ୍ଡମ୍ର ଫର୍ମଟା ହେଲା, ଆଲୁମିନିୟମ୍ ଅକ୍ସାଇଡ଼ର ଫର୍ମଟା ହେଲା Al2O3। ତାହେଲେ ରାଇଟ୍ ଆନ୍ସର କ'ଣ ହେବ, କ'ଣ ହେବ, ଆଲୁମିନିୟମ୍। ଓକେ ଠିକ୍ ଅଛି, ଏବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ ପ୍ରାୟ ସହଜ କୋଶ୍ଚିନ୍ ଅଛି, ଦେଖିବା କାହାର ଆନ୍ସର ଆସୁଛି। ଦ ଷ୍ଟେଟ୍ ହୁଇଚ୍ ଇଜ୍ ଦ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ଟି ଇନ୍ ଇଣ୍ଡିଆ। ଅପସନ୍ ଏ ତାମିଲନାଡ଼ୁ, ଅପସନ୍ ବି ଆସାମ, ଅପସନ୍ ସି କେରଳ, ଅପସନ୍ ଡି କର୍ଣ୍ଣାଟକ। ସମସ୍ତଙ୍କର ଆନ୍ସର ପ୍ରାୟ ଆସିଯାଇଛି ବି ଆସାମ। ଆସାମ, ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କର ଆନ୍ସର ଆସିଯାଇଛି। ବିଶ୍ୱନାୟକ ଏବେ ମଧ୍ୟ ଆସିଲେ, ଆପଣ ମମତା ପଟ୍ଟନାୟକଙ୍କର ଆନ୍ସର ମଧ୍ୟ ଆସିଯାଇଛି, ପ୍ରାୟ ସମସ୍ତଙ୍କ ଆନ୍ସର ରାଇଟ୍ ଆନ୍ସର ମଧ୍ୟ, ଦ୍ୟାଟ୍ ଇଜ୍ ଆସାମ। କ୍ଲିଅର, 3 ନମ୍ବର ମଧ୍ୟ କ୍ଲିଅର। ଓକେ ଏବେ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଇସ୍ୟୁଡ୍ ବାଏ ଦ ପ୍ରେସିଡେଣ୍ଟ ୱେନ୍ ଦ ପାର୍ଲିଆମେଣ୍ଟର ଗୁଡ୍ ୱାର୍କ ଗୋ ଆଇ ଆମ୍ ନନ୍ଦୁ। ଓକେ ଓକେ ଠିକ୍ ଅଛି, ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ ଦେଇଛି, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଇସ୍ୟୁଡ୍ ବାଏ ଦ ପ୍ରେସିଡେଣ୍ଟ ୱେନ୍ ଦ ପାର୍ଲିଆମେଣ୍ଟ ଇଜ୍ ନଟ୍ ଇନ୍ ଏ ସେସନ୍। ଯେତେବେଳେ କ୍ଲିଅର୍ ଦେଖାଯାଉନି ବୋଲି କହିଛନ୍ତି। ଓକେ ଟିକିଏ ବଡ଼ କୋଶ୍ଚିନ୍ ହୋଇଯାଉଛି ଏଇଟା, ଦେଖନ୍ତୁ ଦେଇଛି କୋଶ୍ଚିନ୍, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଇସ୍ୟୁଡ୍ ବାଏ ଦ ପ୍ରେସିଡେଣ୍ଟ ୱେନ୍ ଦ ପାର୍ଲିଆମେଣ୍ଟ ଇଜ୍ ନଟ୍ ଇନ୍ ସେସନ୍। ଯେତେବେଳେ ପାର୍ଲିଆମେଣ୍ଟର ଅଧିବେଶନ ଚାଲିନଥାଏ, ଅପସନ୍ ଭିତରୁ କେଉଁଟା ପ୍ରେସିଡେଣ୍ଟ ଇସ୍ୟୁ କରିପାରନ୍ତି। ଅପସନ୍ ଏ ହେଲା ଅର୍ଡିନାନ୍ସ, ଅପସନ୍ ବି ରୁଲ୍ସ, ଅପସନ୍ ସି ଷ୍ଟାଚ୍ୟୁଟ୍ସ, ଅପସନ୍ ବି ପ୍ରୋକ୍ଲେମେସନ୍ସ। ଠିକ୍, ଦେଖିବା କାହାର ଆନ୍ସର ଆସୁଛି। ମମତା ପରିଡ଼ା ଦେଇଛନ୍ତି ଅପସନ୍ ବି ଆନ୍ସର, ରୁଲ୍ସ। ସମସ୍ତେ ପ୍ରାୟ ଅପସନ୍ ବି ଦେଉଛନ୍ତି, କିନ୍ତୁ ରାଇଟ୍ ଆନ୍ସର ହେଉଛି ଅର୍ଡିନାନ୍ସେସ୍। ଅର୍ଡିନାନ୍ସେସ୍ ମାନେ ହେଲା ଅଧ୍ୟାଦେଶ, ମାନେ ଇମିଡ଼ିଏଟ୍ ଆକ୍ସନ୍ ଯେଉଁଗୁଡ଼ାକ ସେଟା କରିପାରନ୍ତି, କିଏ କରିପାରନ୍ତି, ଇଜ୍ ଫଲୋଇଙ୍ଗ ଇଜ୍ ଇସ୍ୟୁଡ଼୍ ବାଇ ପ୍ରେସିଡେଣ୍ଟ, ତାହେଲେ ଅର୍ଡିନାନ୍ସର ରାଇଟ୍ ଆନ୍ସର। ରୁଲ୍ସ କି ପ୍ରୋକ୍ଲେମେସନ୍ସ କିଛି ହେବ ନାହିଁ, ରାଇଟ୍ ଆନ୍ସର। ଓକେ ତାହେଲେ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଇସ୍ୟୁଡ଼୍ ବାଇ ଦ ପ୍ରେସିଡେଣ୍ଟ ୱେନ୍ ଦ ପାର୍ଲିଆମେଣ୍ଟ ଇଜ୍ ନଟ୍ ଇନ୍ ସେସନ୍, ତାହେଲେ ରାଇଟ୍ ଆନ୍ସର ହେବ ଅର୍ଡିନାନ୍ସେସ୍। ଠିକ୍ ଅଛି, ତାପରେ ନେକ୍ସଟ 5 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ଦେଖିବା କାହାର ଆନ୍ସର ଆସୁଛି, କିଏ ଜାଣିଛନ୍ତି ଏ ବିଷୟରେ। ଦ ଷ୍ଟ୍ରେଙ୍ଥ ଅଫ୍ ଦ କାଉନ୍ସିଲ୍ ଅଫ୍ ଦ ମିନିଷ୍ଟର ଇଜ୍ ଫିକ୍ସଡ୍ ବାଇ ଦ ଡ୍ୟାସ୍। ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ପାର୍ଲିଆମେଣ୍ଟ, କନଷ୍ଟିଚ୍ୟୁସନ୍। ଦ ଷ୍ଟ୍ରେଙ୍ଥ ଅଫ୍ ଦ କାଉନ୍ସିଲ୍ ଅଫ୍ ମିନିଷ୍ଟର, ଗୋଟିଏ ମାନେ ଗୋଟେ ମିନିଷ୍ଟର ମାନେ ଯେଉଁ କାଉନ୍ସିଲ୍ ଅଫ୍ ମିନିଷ୍ଟରରେ କେତେ ଜଣ ରହିବେ ଏବଂ ତାଙ୍କ ଷ୍ଟ୍ରେଙ୍ଥ କେତେ ଜଣ ହେବ, କି କେଉଁ ପଦବୀରେ ରହିବେ, ତାହା କାହା ଦ୍ୱାରା ଫିକ୍ସ କରାଯାଇଥାଏ। ଗଭର୍ଣ୍ଣର କିମ୍ବା ଚିଫ୍ ମିନିଷ୍ଟର କିମ୍ବା ପାର୍ଲିଆମେଣ୍ଟ କିମ୍ବା କନଷ୍ଟିଚ୍ୟୁସନ୍, କାହା ଦ୍ୱାରା କରାଯାଇଥାଏ, ଦେଖିବା କିଏ ଜାଣିଛନ୍ତି। ଭବାନୀ ଶଙ୍କର ମହାପାତ୍ର ମହନ୍ତ କହିଛନ୍ତି ବି ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ଠିକ୍ ଅଛି, ସମସ୍ତଙ୍କର ପ୍ରାୟ ଆନ୍ସର ଆସିଗଲାଣି। ନିରଞ୍ଜନ ରାଉତ, ତୃପ୍ତି ସାହୁ, ଦେବକ ଦିଙ୍ଗଲ, ହାଇ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ଲେଟ୍ ହୋଇଗଲେ, ତାହେଲେ ଚିଫ୍ ମିନିଷ୍ଟର ହେଲା ରାଇଟ୍ ଆନ୍ସର। ଠିକ୍ ଅଛି, ବିଶ୍ୱନାୟକ ଅପସନ୍ ସି ନୁହେଁ, ବିଶ୍ୱନାୟକ ପାର୍ଲିଆମେଣ୍ଟ ନୁହେଁ, ଚିଫ୍ ମିନିଷ୍ଟର ହେବ ରାଇଟ୍ ଆନ୍ସର। ଓକେ, ଦେବକ ଦିଙ୍ଗଲଙ୍କ ମଧ୍ୟ ଆନ୍ସର ଆସିଅଛି ଚିଫ୍ ମିନିଷ୍ଟର। ଓକେ ଚାଲନ୍ତୁ ଏବେ ଯିବା 6 ନମ୍ବରକୁ। ନ୍ୟୁଟ୍ରନ୍ ୱାଜ୍ ଡିସ୍କଭର୍ଡ ବାଇ ଡ୍ୟାସ୍। ଜେ ଜେ ଥମ୍ପସନ୍, ରଦରଫୋର୍ଡ, ବୋର୍, ଚାଡୁଇକ୍। ନ୍ୟୁଟ୍ରନ୍ ୱାଜ୍ ଡିସ୍କଭର୍ଡ ବାଇ ଡ୍ୟାସ୍। ଜେ ଜେ ଥମ୍ପସନ୍, ରଦରଫୋର୍ଡ, ବୋର୍, ଚାଡୁଇକ୍। ତୃପ୍ତି ସାହୁ କହିଛନ୍ତି ଅପସନ୍ ବି, PWM ମ୍ୟୁଜିକ୍ କହିଛନ୍ତି ମଧ୍ୟ ଅପସନ୍ ବି, ଅନିଲ ଜେନା କହିଛନ୍ତି ଅପସନ୍ ଡି। ଅନିଲ ଜେନାଙ୍କ ଆନ୍ସର ଠିକ୍ ଅଛି, ଚାଡୁଇକ୍ ହେବ ଏହାର ରାଇଟ୍ ଆନ୍ସର। ଚାଡୁଇକ୍ ହେବ ଏହାର ରାଇଟ୍ ଆନ୍ସର, ମୁଁ କହି ରଖୁଛି। ନ୍ୟୁଟ୍ରନ୍ ହେଲେ ଚାଡୁଇକ୍, ନ୍ୟୁଟ୍ରନ୍ ଡିସ୍କଭର ହେଇଛି କାହା ଦ୍ୱାରା, ଚାଡୁଇଙ୍କ ଦ୍ୱାରା। ଇଲେକ୍ଟ୍ରନ୍ କହିଦେଉଛି, ଇଲେକ୍ଟ୍ରନ୍ଟା ହେଲା ଜେ ଜେ ଥମ୍ପସନ୍। ଆଉ ପ୍ରୋଟନ୍ଟା ହେଲା ରଦରଫୋର୍ଡ। ଓକେ ତାହେଲେ ଇଲେକ୍ଟ୍ରନ୍ ହେଲା ଜେ ଜେ ଥମ୍ପସନ୍, ପ୍ରୋଟନ୍ ହେଲା ରଦରଫୋର୍ଡ, ଆଉ ନ୍ୟୁଟ୍ରନ୍ ହେଲା ଚାଡୁଇକ୍। ଓକେ ସମସ୍ତଙ୍କର କ୍ଲିଅର୍, କ୍ଲିଅର୍ ଏବେ। ଓକେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ପ୍ରିନ୍ସିପଲ୍ ଇଜ୍ ମେଡ୍ ୟୁଜ୍ ଅଫ୍ ଦ ୱାର୍କିଂ ଅଫ୍ ଦ ଆଟମ୍ ବମ୍।
which of the following principle is made use of the working of an atom bomb? या भितर कौटा आटम बम तैयारी रे मैं आटम बम तैयार प्रिंसिपल अटे भाकुड़ा नेट मध्य आंसर आसी ऑप्शन सी। बहुत बहुत धन्यवाद। न्यूक्लियर फिजन यार हम राइट आंसर। न्यूक्लियर फिजन को मध्य आमे को न्यूट्रॉन फिजन मध्य एटा मध्य हुए। तृप्ति साहू निरंजन राउत देवक दिंगल समस्त आंसर आसी सी न्यूक्लियर फिजन हम यार राइट आंसर। ममता पड़ा समस्त आंसर मध्य आसी सी न्यूक्लियर फिजन हम यार राइट आंसर। ठीक अच्छे तापरे आठ नंबर क्वेश्चन को आसतु पैलेटोनोलॉजी इज द स्टडी ऑफ डैश फॉसिल्स बोन्स एनिमल्स बर्ड्स। पैलेटोनोलॉजी इज द स्टडी ऑफ डैश फॉसिल्स बोन्स एनिमल्स बर्ड्स। ठीक अच्छे प्राय समस्त आंसर आसीगला। रश्मिता पटनायक भाकुड़ा नंदु एवं तृप्ति साहू भवानी शंकर महंत समस्त आंसर आ तमें राइट आंसर हम फॉसिल्स। ओके फॉसिल्स रो स्टडी हम कौन पैलेनोटोलॉजी तार बोन्स बोन्स रो कौन बोन्स रो मुझे कही रखुच्छी बोन्स रहा लिखी दौर ये बोन्स रहा ओस्टियोलॉजी मन रखी था ओस्टियोलॉजी बोन्स बर्ड्स रहा बार्ड्स है ओरिन ओरिन ओर्निथोलॉजी ओर्निथोलॉजी एनिमल्स है जान जूलॉजी। ओके ओके बोन्स ऑस्टिनोलॉजी बार्ड्स ओर्निथोलॉजी एनिमल्स है जूलॉजी। ठीक अच्छे ओके ठीक अच्छे ओके एबे चलन जीवा हमर 9 नंबर क्वेश्चन को अमिलेज एक्ट्स अपॉन डैश। अमिलेज एक्ट्स अपॉन डैश अमिलेज एक्ट्स अपॉन डैश अस्मिता पटनायक आंसर देखते लिपिड्स ऑप्शन ए लिपिड्स किंतु भाकुड़ा नोट देखते राइट आंसर स्ट्रैक्स। स्ट्रैक्स हम राइट आंसर कहीं अमिलेज इज ए डाइजेस्टिव एंजाइम दैट एक्ट्स ऑन स्ट्रैक्स स्ट्रैक्स माने कौन कहले मंड श्वेतसार। ठीक अच्छे स्ट्रैक्स माने मंड श्वेतसार इन फूड आउ थ कह अमिलेज इज ए डाइजेस्टिव एंजाइम मैंने गोटे एंजाइम डाइजेस्ट मैंने हजम करेंगे गोटे एंजाइम दैट एक्ट्स ऑन स्ट्रैक्स इन फूड ब्रेकिंग इट डाउन इनटू स्मॉलर कार्बोहाइड्रेट मॉलिक्यूल्स जहाँकि फूड को आमर कार्बोहाइड्रेट रे परिणत करे। ठीक अच्छे फ्रेंड्स ताले आंसर कौन हम स्ट्रैक्स। ठीक अच्छे आमर आंसर हम ऑप्शन हम सी 9 नंबर आंसर अमिलेज एक्ट्स अपॉन इन अपॉन स्ट्रैक्स। ओके ठीक अच्छे जीवा एबे 9 नंबर जे समस्त क्लियर ना दुर्गा साहब वर्तमान से हाय सर बहुत बहुत धन्यवाद ममिता पर्टा कह सॉरी इट्स ओके इट्स ओके। ठीक अच्छे 9 नंबर आम सरी आंसर हम स्ट्रैक्स। ओके ठीक अच्छे अभी चलन जीवा 10 नंबर 9 नंबर जाए समस्त क्लियर। ठीक अच्छे अभी चलतु जीवा 10 नंबर को द एक्टिव सेल डिवीजन इन ए प्लांट इज फाउंड इन द डैश टिप्स ऑफ रूट्स एंड शूट्स पिट सेल सेल कॉर्टेक्स इंटरनल रीजन। अनिल जेना कहते सी सेल कॉर्टेक्स देवक दिंगल कहते सी भवानी शंकर महंत ममता पेड़ा प्राय समस्त आंसर आस तृप्ति साहू सी क्वेश्चन टाइम बुझा उठे चेस्टा कर सी पचारा जे द एक्टिव सेल डिवीजन इन ए प्लांट गोटे गछरे एक्टिव सेल डिवीजन भाकुड़ा नंदु ठीक आंसर आसी ऑप्शन ए देखो सी क्वेश्चन देला एक्टिव सेल डिवीजन माने सेल डिवीजन एक्टिव माने होइथाय गछरे कोउ जगह एक्टिव सेल डिवीजन होइथाय आंसर हम टिप्स ऑफ रूट्स एंड शूट्स माने गछर शाखा प्रशाखे एवं मूल रे होइथाय एक्टिव सेल डिवीजन होइथाय गछर कोडी मूल रे होइथाय और शाखा प्रशाखे मध्य होइथाय। ओके ताले राइट आंसर कौन हम 10 नंबर टिप्स ऑफ रूट्स एंड शूट्स। ओके क्लियर क्लियर समस्त ठीक अच्छे। तापर व्हिच अमंग द फॉलोइंग इज द
आंटी स्टेरलाइट स्टेरिलिटी विटामिन ऑप्शन ए अच्छी बी बी ना सी ना डी ना ई आम मुक्ति मिश्र प्रथम आंसर आसी डी जहाँकि राइट आंसर विटामिन ई को आम कौन कही था आंटी स्टेरिलिटी विटामिन विटामिन ए को आम कही था आंटी स्टेरिलिटी विटामिन यहाँ आप मन रखी था प्राय बहुत क्वेश्चन आसूची कौन आंटी स्टेरिलिटी विटामिन ई विटामिन ई को आम कही था आंटी स्टेरिलिटी विटामिन ओके क्लियर समस्त तो क्लियर एवं चल जा बार नंबर क्वेश्चन को इन ह्विच इयर द इंडियन नेशनल कांग्रेस वाज फॉर्म्ड इन ह्विच इयर द इंडियन नेशनल कांग्रेस वाज तृप्ति साहु राइट आंसर आसी रश्मि रंजन राइट आंसर आस 1885 इन ह्विच ऑफ द ईयर इंडियन नेशनल कांग्रेस वाज फॉर्म्ड 1885 हम आमर राइट आंसर ओके क्लियर देवगति 1895 नुहे 1885 ओके ठीक अच्छे हाँ ममता पेड़ा अनिल जेना समस्त आंसर 1885 आसी ओके क्लियर समस्ते एवं चल जा नेक्स्ट क्वेश्चन को नेक्स्ट क्वेश्चन देला द लीडर ऑफ कोचिन हु फॉट विथ भेलु थाम्पी दलुआ अगेंस्ट द ब्रिटिश द लीडर ऑफ कोचिन हु फॉट विथ भेलु थाम्पी दलुआ अगेंस्ट द ब्रिटिश प्राय टे ट्रिकी क्वेश्चन अच्छे कष्ट क्वेश्चन अच्छे ठीक अच्छे आंसर मुझे तेरह नंबर आंसर हूँ पलियथ अचन तेरह नंबर आंसर हूँ पलियथ अचन ओके ऑप्शन बी हम राइट आंसर यार ये ट्रिकी क्वेश्चन थिला द लीडर ऑफ कोचिन से पलियथ अचन जी की भेलु थाम्पी दलुआ तो सहित क्या सागर क्या एगेन्स्ट करते ब्रिटिश एगेन्स्ट करते ओके क्लियर क्लियर समस्त ठीक अच्छे एवं चल जा चौदह नंबर क्वेश्चन को हु वाज द ऑथर ऑफ द बुक ए सत्य यात्रा प्रकाशन हु वाज द ऑथर ऑफ द बुक ए सत्य यात्रा प्रकाश स्वामी दयानंद सरस्वती राजा राममोहन राय स्वामी विवेकानंद रामकृष्ण परमहंस रश्मिता पट्टनायक राइट आंसर आसी स्वामी विवेकानंद स्वामी दयानंद सरस्वती हेले यार राइटर बा ऑथर ठीक अच्छे रश्मिरंजन जेना रम्यरंजन जेना रम्यरंजन प्रधान सॉरी रम्यरंजन प्रधान तृतीय राइट आंसर देवगति गल एटा बी नुहे राजा राममोहन राय नुहे हम स्वामी दयानंद सरस्वती जो जो क्वेश्चन आंसर मुझे करूँगी मन रखा चेस्टा कर जहाँफल कि जदि बाय चान्स ये क्वेश्चन आसला हरी परीक्षा आपणकर जमी क्वेश्चन भूल न हुए ठीक अच्छे गोटे गोटे मार्क आम पाई बहुत इम्पोर्टाट ओके ठीक अच्छे तापर पंदर नंबर को जी देखिए यहाँ क्या कि प्रथम आंसर दूसरी द फास्ट भाइसरॉय ऑफ ब्रिटिश इंडिया इज डैश लॉर्ड कॉर्नवालिस लॉर्ड रिपन लॉर्ड कैनिंग लॉर्ड डेलहाउसी प्रथम आंसर आसी विश्व नायक ऑप्शन सी लॉर्ड कैनिंग जहाँकि राइट आंसर रम्य रम्य रंजन प्रधान तृतीय रश्मि रंजन टी भूल कर देवगति गल ए लॉर्ड कॉर्नवालिस नुह लॉर्ड कैनिंग है यार राइट आंसर ओके ठीक अच्छे पंदर नंबर क्वेश्चन राइट आंसर है लॉर्ड कैनिंग ठीक अच्छे तापरे हु वाज षोल नंबर को चल जा हु वाज द फास्ट किंग प्रेसाइडेड द कोर्ट ऑफ कनौज देखिए यहाँ क्या हु वाज द फास्ट किंग प्रेसाइडेड द कोर्ट ऑफ कनौज विश्वनायक प्रथम आंसर आसी कनिष्क षोल नंबर आंसर रखिंट से कनिष्क किंतु कनिष्क नुहे समस्त प्राय डी ए आसी राइट आंसर हूँ हर्ष हु वाज द फास्ट किंग प्रेसाइडेड द कोर्ट ऑफ कनौज राइट आंसर हूँ हर्ष ये क्वेश्चन सब मन रखु प्राय सब प्राय सब हिस्ट्री क्वेश्चन आपण मुंडे टे मन रखु बहुत भल हेल्पफुल हम तेल ठीक अच्छे विश्वनायक कहते सी रश्मिता पट्टनायक कहते बी रश्मिता पट्टनायक चंद्रगुप्त नुह यहाँ राइट आंसर हम हर्ष ठीक अच्छे ओके ओके क्लियर तेल समस्त क्लियर तापर हुई इज द मिड लेयर ऑफ द अर्थ आमर अलरेडी केतरा लेयर अच्छे ताको जानिया पड़े तापर आप कहीपर मिड लेयर टा कौन ओके
ଡି ଅଲରେଡ଼ି ଆସନ ଆସିଯାଇଛି, ରମ୍ୟ ରଞ୍ଜନ ପ୍ରଧାନଙ୍କର ଆନ୍ସର ଡି ରାଇଟ୍, ଠିକ୍ ଅଛି। ମେଣ୍ଟାଲ ହେଲା କ'ଣ ଆମର କ'ଣ ମିଡ୍ ଲେୟାର୍, କହିଦେଉଛି ମିଡ୍ ଲେୟାର୍ କେମିତି। ପ୍ରଥମ ଲେୟାର୍ଟା ହେଲା, ପ୍ରଥମ ଉପର ଲେୟାର୍ଟା ହେଲା କ୍ରଷ୍ଟ, ସି ଆର୍ ୟୁ ଏସ୍ ଟି, ତା ତଳେ ହେଲା ମେଣ୍ଟାଲ, ତା ତଳେ ହେଲା ଆଉଟ୍ କୋର୍, ତାପରେ ହେଲା ଇନର୍ କୋର୍। ଓକେ, ଆମର ଟୋଟାଲ ଚାରୋଟି ଲେୟାର ଅଛି, ଠିକ୍ ଅଛି। ମିଡିଲ ମିଡ୍ ଲେୟାର୍ଟା ହେଲା ମେଟାଲ, ଓକେ, ମେଣ୍ଟଲି ହେଲା ମିଡିଲ ଲେୟାର୍ଟା, ଓକେ। ତା ରାଇଟ୍ ଆନ୍ସର ହେବ ମେଣ୍ଟଲି, ତାପରେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର, ଠିକ୍ ଅଛି। ଓକେ, ବୁଝିହେଲା ସାର୍, ବହୁତ ବହୁତ ଧନ୍ୟବାଦ। ତାପରେ 18 ନମ୍ବର, 18 ନମ୍ବର ଦେଇଛି, ଦ ହିମାଳୟନ ମାଉଣ୍ଟେନ୍ ଇଜ୍ ମେଡ୍ ଅଫ୍ ଡ୍ୟାସ୍, ଦ ହିମାଳୟନ ମାଉଣ୍ଟେନ୍ ଇଜ୍ ମେଡ୍ ଅଫ୍ ଡ୍ୟାସ୍। ଏଇଟା କେଉଁ ରକ୍ରେ ତିଆରି ହେଉଛି ହିମାଳୟ ମାଉଣ୍ଟେନ୍ଟା? 19 ନମ୍ବର ଦେଇଛନ୍ତି ଆନ୍ସର, 19 ନମ୍ବରର ଆନ୍ସର ଅଲରେଡ଼ି ଆସିଲାଣି ଏଠି ବିଶ୍ୱନାୟକଙ୍କର। ବିଶ୍ୱନାୟକ ଟିକିଏ ଧୈର୍ଯ୍ୟ ଧରନ୍ତୁ, ଆମେ 19 ନମ୍ବରକୁ ଯାଇନେ, ଆମେ ଏବେ 18 ନମ୍ବରରେ ଅଛୁ। 18 ନମ୍ବର ଦେଇଛି, ଦ ହିମାଳୟନ ମାଉଣ୍ଟେନ୍ ଇଜ୍ ମେଡ୍ ଅଫ୍ ଡ୍ୟାସ୍ ମେଟାଫୋରିକ୍ ରକ୍ସ, ଠିକ୍ ଅଛି। ଏହାର ରାଇଟ୍ ଆନ୍ସର ହେବ ମେଟାଫୋରିକ୍ ରକ୍ସ, ଓକେ। ହିମାଳୟନ ମାଉଣ୍ଟେନ୍ର ରାଇଟ୍ ଆନ୍ସର ହେବ ମେଟାଫୋରିକ୍ ରକ୍ସ। ତାପରେ ଯିବା 19 ନମ୍ବରକୁ ଯିବା, 19 ନମ୍ବର ଅଛି, ଡି ହେବ ରାଇଟ୍ ଆନ୍ସର। 19 ନମ୍ବର ଦେଖନ୍ତୁ, ଦ ମୋଷ୍ଟ ପ୍ରୋମିନେଣ୍ଟ ଡିଷ୍ଟ୍ରିବ୍ୟୁଟ୍ରି ଅଫ୍ ଗଙ୍ଗା ରିଭର, ମୋଷ୍ଟ ପ୍ରୋମିନେଣ୍ଟ ଡିଷ୍ଟ୍ରିବ୍ୟୁଟ୍ରି, ଡିଷ୍ଟ୍ରିବ୍ୟୁଟ୍ରି ମାନେ ଆଗ କ'ଣ ଶୁଣନ୍ତୁ, ଡିଷ୍ଟ୍ରିବ୍ୟୁଟ୍ରି ମାନେ ହେଲା ଏ ବ୍ରାଞ୍ଚ ଅଫ୍ ରିଭର ଦ୍ୟାଟ୍ ଡଜ୍ ନଟ୍ ରିଟର୍ନ ଟୁ ଦ ମେନ୍ ଷ୍ଟ୍ରିମ୍ ଆଫ୍ଟର୍ ଲିଭିଙ୍ଗ ଇଟ୍, ମାନେ ଗୋଟେ ବ୍ରାଞ୍ଚ ମାନେ ଗୋଟେ ଶାଖା ନଦୀ ଯାହାକି କେବେ ଫେରେ ନାହିଁ କେଉଁଠି ମେନ୍ ଷ୍ଟ୍ରିମ୍କୁ, ଗଙ୍ଗା ନଦୀକୁ କେବେ ଫେରେ ନାହିଁ। ୟା ଭିତରୁ କେଉଁଟା, ୟମୁନା ନା ରାମଗଙ୍ଗା ନା ଗମତି ନା ହୁଗୁଳି? 19 ନମ୍ବର ଡି ଦେଇଥିଲେ ଆନ୍ସର, କିଏ, ବିଶ୍ୱନାୟକ ଦେଇଥିଲେ ଡି ଆନ୍ସର, ଯାହାକି ହେଲା ରାଇଟ୍ ଆନ୍ସର ହେଲା ହୁଗୁଳି, ଓକେ। ହୁଗୁଳି ହେଲା ଏହାର ରାଇଟ୍ ଆନ୍ସର, ଯାହାକି ଦ ମୋଷ୍ଟ ପ୍ରୋମିନେଣ୍ଟ ଡିଷ୍ଟ୍ରିବ୍ୟୁଟ୍ରି ଅଫ୍ ଗଙ୍ଗା ରିଭର ଇଜ୍ ହୁଗୁଳି। ଏଇଟା ଟିକେ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ କୋଶ୍ଚିନ୍ କରୁଛି ଟିକେ ଟିକେ ମନେ ରଖିଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯଦି ବାଇ ଚାନ୍ସ ସେ ଏକ୍ଜାମ୍ରେ ପଡ଼ିଗଲା ତାହେଲେ ଆପଣମାନଙ୍କର ଯେମିତି ଭୁଲ ନ ହୁଏ, ଠିକ୍ ଅଛି। ଓକେ, ଆମର ଲକ୍ଷ୍ୟ ହେଲା ସେଇଆ, ଯାହାକି ଯାହାଫଳରେ କି ଆପଣମାନଙ୍କର କୌଣସି ବି କ୍ଲାସ୍ରେ କୌଣସି ବି ଆମଠୁ ଯାହା ବି ପଢ଼ୁଛନ୍ତି ତା'ର ଯେମିତି ଭଲ ୟୁଟିଲାଇଜ୍ ଯେମିତି କରନ୍ତୁ, ଠିକ୍ ଅଛି। 20 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ସାର୍, ମଝିରେ ମଝିରେ ଏମିତି ଜିକେ କ୍ଲାସ୍ କଲେ ଆପଣଙ୍କ ପାଇଁ ଭଲ ହୁଅନ୍ତା। ଏଥର ଆପଣମାନଙ୍କ ପାଇଁ ଜିକେ କ୍ଲାସ୍ ଏମିତି ଡେଲି ଆସିବ, କାହିଁକି ନା ମୁଁ ଯାହା ଦେଖୁଥିଲି ଆର୍ପିଏଫ୍ର ଜିକେ ଦେଇଛି 50 ମାର୍କ, 120 ମାର୍କ ପରୀକ୍ଷାରେ 50 ମାର୍କ ପଡ଼ିବ ଜିକେ। ଭାବନ୍ତୁ, ଯଦି 50ରୁ ଆମେ ଯଦି 40 ଉପରକୁ ନେଇ ଆସୁଛେ ତାହେଲେ ଆମ ସିଲେକ୍ସନ୍ ପ୍ରକାର ଆର୍ପିଏଫ୍ରେ। ମ୍ୟାଥ୍ ଆଉ ରିଜୋନିଂ ପଡ଼ିବ 35 ମାର୍କ 35 ମାର୍କ, କିନ୍ତୁ ଜିକେ ପଡ଼ୁଛି 50 ମାର୍କ ଆର୍ପିଏଫ୍ରେ, ଠିକ୍ ଅଛି। ଆଗକୁ ଆର୍ପିଏଫ୍କୁ ଲକ୍ଷ୍ୟ ରଖିକି ଆମେ ସବୁ ସେଣୁ କରି ଡିସାଇଡ଼୍ କରୁଛୁ, ଏବେ ଜିକେ ଡେଲି ଜିକେ ଆପଣଙ୍କର ଟେଷ୍ଟ କରିବୁ, ଯାହାଫଳରେ କି ଆପଣ ଜିକେ ଟେଷ୍ଟ କଲେ ଆପଣ ଅତି କମ୍ ଡେଲି ଯଦି ଆମେ ଏମିତି 20ଟା କି 25ଟା କୋଶ୍ଚିନ୍ ନେଇକି ଆସିବୁ, ଏମିତି କରି ପାଖାପାଖି 1000 2000ଟା ଏଇ 2-3 ମାସ ଭିତରେ ଆମେ ପାଖାପାଖି 500 କି 1000 କୋଶ୍ଚିନ୍ ଗଢ଼େଇଦେବୁ, ଯାହାଫଳରେ କି ଅତି କମ୍ରେ ସେଥିରୁ ତ ଅତି କମ୍ 10 କି 20ଟି କୋଶ୍ଚିନ୍ ଆସିବ, ତ ଆମେ ତ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସୁଛୁ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇକି ଆମେ ଆସୁଛୁ, ଠିକ୍ ଅଛି। ଓକେ, କ୍ଲିୟର୍ କ୍ଲିୟର୍ ସମସ୍ତଙ୍କର? ଏବେ 20 ନମ୍ବରକୁ ଯିବା, ତ ଲିଡର ହୁ ନୋ କୁଆଡ଼େ ଗଲା ଟିକେ, 20 ନମ୍ବର, ଦ ଲିଡର ହୁଜ୍ ନୋନ୍ ୱାଜ୍ ଦ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ, ଏମାନଙ୍କ ଭିତରୁ କାହାକୁ ଦ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? 20 ନମ୍ବର ଆନ୍ସର ରଖିଛନ୍ତି ପ୍ରାୟ ବି, ପ୍ରାୟ ସମସ୍ତେ ରଖୁଛନ୍ତି ବି, କିନ୍ତୁ ଫ୍ରେଣ୍ଡସ୍ ଆନ୍ସର ପ୍ରକୃତରେ ହେଲା ଡି, ବିପିନ ଚନ୍ଦ୍ରପାଲ ହେଲା ରାଇଟ୍ ଆନ୍ସର, ଠିକ୍ ଅଛି। ବିପିନ ଚନ୍ଦ୍ରପାଲ ହେଲା ରାଇଟ୍ ଆନ୍ସର, ଦ ଲିଡର ହୁ ୱାଜ୍ ନୋନ୍ ଆଜ୍ ଦ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ଇଜ୍ ବିପିନ ଚନ୍ଦ୍ରପାଲ, ମନେ ରଖିଥାନ୍ତୁ ଏଇଟା, ଅପସନ୍ ଡି ହେବ ରାଇଟ୍ ଆନ୍ସର, ଠିକ୍ ଅଛି। ଦେବେନ୍ଦ୍ର ମହାନ୍ତି ବି କହିଛନ୍ତି ଅପସନ୍ ଡି, ବିପିନ ଚନ୍ଦ୍ରପାଲ ହେଲା ରାଇଟ୍ ଆନ୍ସର, ଏଇଟା ଟିକେ ମନେ ରଖିଥାନ୍ତୁ। ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ହେଲା କିଏ? ଅନିଲ ଜେନା କହିଛନ୍ତି ବି, ଦାଦା ଭାଇ ନାରୋଜି। ସାର୍, ବୁକ୍ରେ ତ ବି ଦେଇଛି, ବୁକ୍ରେ ବି ଦେଇଛି,
ଠିକ ଅଛି, ମୁଁ ଜାଣିନି କିନ୍ତୁ ମୁଁ ଯେଉଁ ବୁକ୍ ଫଲୋ କରୁଥିଲି ସେ ବୁକ୍ଟେ ଦେଇଥିଲା ବିପିନ ଚନ୍ଦ୍ରପାଲ। ଠିକ ଅଛି, ମୁଁ ଯେଉଁ ବୁକ୍ ଫଲୋ କରୁଥିଲି ସେଥିରେ ଦେଇଥିଲା ବିପିନ ଚନ୍ଦ୍ରପାଲ। ତଥାପି ବି ମୁଁ ଆଜି ଆପଣଙ୍କୁ ଯାଇକି ନେଟ୍ରେ ଦେଖିଦେବି, ଦାଦା ଭାଇ ନାଁରୁ ଯଦି ଠିକ୍ ଆନ୍ସର୍ ହେଇଥିବ ତାହେଲେ ନେଟ୍ରେ କ'ଣ ଦେଇଛି ନେଟ୍ରେ। ଫ୍ରେଣ୍ଡସ୍, ନେଟ୍ କାହା ପାଖେ ଯଦି ଟିକିଏ ଆପଣ ଯଦି ଚେକ୍ କରିକି ମୋତେ ଏବେ ସାଙ୍ଗେ ସାଙ୍ଗେ କହିଦିଅନ୍ତେ ତାହେଲେ ଆମେ ଏବେ ଜାଣିପାରିବା। ଦ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ଟିକେ ଚେକ୍ କରି ମୋତେ କୁହନ୍ତୁ ନେଟ୍ରେ, ଦେଖିବା ଠିକ୍ ଆନ୍ସର୍ ଏଇଠି କ'ଣ ଜଣାପଡ଼ିଯିବ। ମୁଁ ଯେଉଁ ବୁକ୍ ଫଲୋ କରିଥିଲି ସେ ଲେଖିଥିଲା ବିପିନ ଚନ୍ଦ୍ରପାଲ, ବି ହବ, ଅନିଲ ଜେନା କହିଛନ୍ତି ବି ହବ। ଟିକେ ନେଟ୍ ଚେକ୍ କରି ମୋତେ ଟିକେ ଜଣାଇ ଦିଅନ୍ତୁ ରାଇଟ୍ ଆନ୍ସର୍ଟା, ଆମେ ଏବେ ଜାଣିଯିବା। ଶୁଣନ୍ତୁ, ଯଦି ପଢ଼ିବା ଭଲକି ପଢ଼ିବା, ଭୁଲ ଭାଲ କିଛି ପଢ଼ିବା ନାହିଁ। ଭୁଲ ଭାଲ ପଢ଼ିଲେ ବି ଦେଖାଉଛି, ମୁକ୍ତି ମିଶ୍ର କହିଛନ୍ତି ବି ବି ଦେଖାଉଛି, ତାହେଲେ ଥ୍ୟାଙ୍କ ୟୁ, ତାହେଲେ ଦାଦା ଭାଇ ନାରୋଜି ହେଲା ରାଇଟ୍ ଆନ୍ସର। ଠିକ୍ ଅଛି, ବିପିନ ଚନ୍ଦ୍ରପାଲ ରାଇଟ୍ ଆନ୍ସର ନୁହେଁ, ତାହେଲେ ହେବ ରାଇଟ୍ ଆନ୍ସର। ଓକେ ଫ୍ରେଣ୍ଡସ୍, ସରି ଫର୍ ଦିସ୍ ମିଷ୍ଟେକ୍। ମୁଁ କ'ଣ କରିପାରିବି, ମୁଁ ବି ଠିକ୍ରେ ବି ଡାଉଟ୍ରେ ବି ଥିଲି ଅବଶ୍ୟ, କିନ୍ତୁ ବୁକ୍କୁ ଫଲୋ କରିଥିଲି, ବୁକ୍ରେ ଦେଇଥିଲା ବିପିନ ଚନ୍ଦ୍ରପାଲ। ଓକେ, ତାହେଲେ ରାଇଟ୍ ଆନ୍ସର ହେବ ଦାଦା ଭାଇ ନାରୋଜି। ଓକେ ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ସରି ସେଥିପାଇଁ କହୁଛି ଆପଣମାନଙ୍କୁ। ଓକେ ଓକେ ସାର୍ ଦେଇଛି, ରଶ୍ମିରଞ୍ଜନ ଜେନା କହିଛନ୍ତି ସାର୍ ବି ଦେଇଛି। ଓକେ, ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ତାପରେ 21 ନମ୍ବରକୁ ଯିବା, ଦ ସାଉଦର୍ଣ୍ଣ ମୋଷ୍ଟ ପାର୍ଟ ଅଫ୍ ଇଣ୍ଡିଆ ଇଜ୍ ଡ୍ୟାସ୍, ମାନେ ଇଣ୍ଡିଆର ସବୁଠାରୁ ଦକ୍ଷିଣତମ ଜାଗା କେଉଁଟା, ଶ୍ରୀଲଙ୍କା। ଓ ଅଲରେଡ଼ି ଆସି ଆନ୍ସର ଆସିଛି ରଶ୍ମିତା ପଟ୍ଟନାୟକଙ୍କ ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ସବୁବେଳେ ମନେ ରଖିଥାନ୍ତୁ ଦକ୍ଷିଣତମ ପାର୍ଟଟା ହେଲା କିଏ, ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡଟା। ଠିକ୍ ଅଛି, ମାଲଦୀପ୍ସ ନୁହେଁ କି ଶ୍ରୀଲଙ୍କା ନୁହେଁ, ଶ୍ରୀଲଙ୍କା ତଳକୁ ମଧ୍ୟ ଅଛି କି, ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ଓକେ ଠିକ୍ ଅଛି, ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡଟା ସମସ୍ତଙ୍କ ତଳକୁ ଅଛି। ଠିକ୍ ଅଛି, ଚାଲନ୍ତୁ 22 ନମ୍ବର କୋଶ୍ଚିନ୍କୁ, ଦ ହେଡ଼ କ୍ୱାର୍ଟର୍ସ ଅଫ୍ ଦ ଥେସୋଫିକାଲ ସୋସାଇଟି ଇନ୍ ଇଣ୍ଡିଆ ଇଜ୍ ଡ୍ୟାସ୍, ଦ ହେଡ଼ କ୍ୱାର୍ଟର୍ସ ଅଫ୍ ଦ ଥେସୋଫିକାଲ ସୋସାଇଟି ଇନ୍ ଇଣ୍ଡିଆ, ନାଗରକୋଏଲ, ଅଧିଆର, ମଧୁରା, ତ୍ରିଚି। 22 ନମ୍ବର ଆନ୍ସର ଦିଅନ୍ତୁ, 22 ନମ୍ବର ଆନ୍ସର, ନଗରକୋଏଲ, ଆଧିଆର, ମଧୁରା, ତ୍ରିଚି। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କହୁଛି ଏଇଟାର ରାଇଟ୍ ଆନ୍ସର ହେଉଛି ଆଧିଆର। ଠିକ୍ ଅଛି, ରାଇଟ୍ ଆନ୍ସର ଏହାର ହେବ ଆଧିଆର, ମଧୁରା ହେବନି କି ତ୍ରିଚି ହେବନି, ରାଇଟ୍ ଆନ୍ସର ହେବ ଅପସନ୍ ସି କହିଛନ୍ତି ରଶ୍ମିତା ପଟ୍ଟନାୟକ, ମଧୁରା। ଦେବକ ଦିଙ୍ଗଲ କହିଛନ୍ତି ଅପସନ୍ ବି, ଅଧିଆର। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଟିକେ ମନେ ରଖିଥାନ୍ତୁ, ଦ ହେଡ଼ କ୍ୱାର୍ଟର୍ସ ଅଫ୍ ଥିସୋଫିକାଲ ସୋସାଇଟି ଇନ୍ ଇଣ୍ଡିଆ ଇଜ୍ ଅଧେୟର। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି, 23 ନମ୍ବର ଏବଂ ଆଜି ପାଇଁ ଲାଷ୍ଟ କୋଶ୍ଚିନ୍। ଆଜି ପାଇଁ ଆମେ 23ଟା କୋଶ୍ଚିନ୍ ନେଇଥିଲୁ, ଆସନ୍ତାକାଲି ଆମେ ଆଉ କିଛିଟା କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ରମ୍ୟ ରଞ୍ଜନ ପ୍ରଧାନଙ୍କର ଆସି ନମ୍ବର ଏ, ହଁ 23 ନମ୍ବରଟା ତ ସହଜ କୋଶ୍ଚିନ୍ଟେ, ବହୁତ ବହୁତ ସହଜ। ଦେଖିବା ରମ୍ୟ ରଞ୍ଜନ ପ୍ରଧାନ ତ ଆନ୍ସର ଦେଲେ, ଆଉ ଦେଖିବା ଆଉ କାହାର ଆନ୍ସର ଅଛି, ସମସ୍ତ ବିଶ୍ୱ ନାୟକ ତୃପ୍ତି ସାହୁଙ୍କର ମଧ୍ୟ ଏ, କାହିଁକି ନା ପାରାଦ୍ୱୀପଟା ହେଲା ଆମ ଓଡ଼ିଶାରେ ଅଛି, ପାରାଦ୍ୱୀପଟା ଆମର ଇଷ୍ଟ କୋଷ୍ଟରେ ଅଛି, ଆଉ କିନ୍ତୁ ଦେଖନ୍ତୁ ମାର୍ମଗୋଆ, ମାଙ୍ଗାଲୋର, କାଣ୍ଡଲା ଏସବୁ ହେଲା ୱେଷ୍ଟ କୋଷ୍ଟରେ। ଓକେ, କେବଳ ପାରାଦ୍ୱୀପଟା ଆମର ଅଛି ଇଷ୍ଟ କୋଷ୍ଟରେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏଇ 23ଟା କୋଶ୍ଚିନ୍, ଆସନ୍ତାକାଲି ଆମେ ବି ମଧ୍ୟ ଏମିତି 23ଟା କି 24ଟା କି 25ଟା ଯେଉଁ ଗୋଟିଏ ପେଜ୍ରେ ଯେତିକି କୋଶ୍ଚିନ୍ ଥିବ, ଏହାର 24 ନମ୍ବରଟାରେ ବି ମଧ୍ୟ ଅପସନ୍ ନାହିଁ ବୋଲି ଏପଟେ କରାହେଇନି। ଓକେ ସାର୍, ଠିକ୍ ଅଛି ଫ୍ରେଣ୍ଡସ୍, ଏନି ଡାଉଟ୍ ଏବାଉଟ୍ ୟୋର୍ କ୍ଲାସ୍, ଯଦି ଆମ କ୍ଲାସ୍ରେ କିଛି ଡାଉଟ୍ ଥାଏ ନିଶ୍ଚୟ ଜଣାନ୍ତୁ, ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ କ୍ଲାସ୍ କେମିତି ଲାଗୁଛି ସେଇଭଳି ଜଣାନ୍ତୁ, ଏବଂ ଆଉ କେଉଁ କେଉଁ କ୍ଲାସ୍ ଆପଣଙ୍କର ଦରକାର ସେଥିରେ ମଧ୍ୟ ସଜେସନ୍ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ସେଇ କ୍ଲାସ୍ ମଧ୍ୟ ଆମେ ନେଇ ଆସିବୁ। ଫ୍ରେଣ୍ଡସ୍, ଆମର କେତେ ଜଣ କହୁଥିଲେ କି ସିଟି କ୍ଲାସ୍ ଆଣିବାକୁ, ସିଟି କ୍ଲାସ୍ ଆଣିବୁ କି, କମେଣ୍ଟ ବକ୍ସରେ ଜଣାନ୍ତୁ। ସିଟି କ୍ଲାସ୍ ଆଣିବାକୁ ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମ ପାଖରେ ଅଛି, କହିବେ ଯଦି ମୁଁ ତାକୁ ଡିସ୍କସନ୍ ଆପଣଙ୍କ ଆଗରେ କରିପାରିବି। ସିଟି କୋଶ୍ଚିନ୍ କହିବେ ଯଦି ଆପଣ ଆଗରେ ଡିସ୍କସନ୍ କରିଦେବି। ସୁଶାନ୍ତ ସାହୁ କହିଛନ୍ତି ୟେସ୍ ସୋ ନାଇସ୍ ଥ୍ୟାଙ୍କ୍ ସାର୍, ଦରକାର ଥିଲା। ଠିକ୍ ଅଛି ରଶ୍ମିନ ଜେନା, ଆମେ ଏମିତି ଡେଲି ଜିକେ କ୍ଲାସ୍ ଆଣୁ, 3ଟା ବେଳେ କ୍ଲାସ୍ଟା ଆମର କେବଳ ଜିକେ ପାଇଁ ରହିବ। ଠିକ୍ ଅଛି, ମୋତେ ଆଗ ଗୋଟେ କଥା କୁହନ୍ତୁ, ସିଟି କ୍ଲାସ୍ ଆମେ କରିବା କି? ସାର୍ ମୁଁ ସବୁ ଅଫ୍ଲାଇନ୍ କ୍ଲାସ୍ କରେ ସାର୍, ଆପଣ କ'ଣ ପାଇଁ କାହା ପାଇଁ ଆମେ ସାର୍ ଆପଣ
ବୁଝିପାରିଲିନି ବିଶ୍ୱନାଥ କ'ଣ ଲେଖିଛନ୍ତି, ଠିକ୍ରେ ବୁଝି ହେଲା ନାହିଁ। ଠିକ୍ ଅଛି, ସିଟି କ୍ଲାସ୍ ଆମେ ଆଣିବୁ କି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭିତରୁ ମାନେ ସିଟି ପାଇଁ ପ୍ରିପେୟାର ହେଉଛନ୍ତି କି? ୟେସ୍ ସାର୍, କରିବା ସିଟି କ୍ଲାସ୍। ୟେସ୍ ସାର୍, ସିଟି କ୍ଲାସ୍ ଦରକାର। ତୃପ୍ତି ସାହୁ ମଧ୍ୟ କହିଛନ୍ତି ସିଟି କ୍ଲାସ୍ ଦରକାର। ତାପରେ ସମସ୍ତେ ତାହେଲେ ହଁ ନିଶ୍ଚୟ, ମୁକ୍ତି ମିଶ୍ର କହିଛନ୍ତି ବିଇଡି କ୍ଲାସ୍ ହେବନି କି ସାର୍? ନିଶ୍ଚୟ ନିଶ୍ଚୟ, ଆପଣ ଯେଉଁ କ୍ଲାସ୍ ଚାହିଁବେ ସେଇ କ୍ଲାସ୍ ହେବ, ଆପଣମାନଙ୍କ ଦ୍ୱାରା ହିଁ ଆମେ ପରିଚାଳିତ। ଓକେ, ଆପଣମାନେ ଯାହା ଚାହିଁବେ ସେ ଅନୁସାରେ କ୍ଲାସ୍ ହେବ। ଓକେ ଠିକ୍ ଅଛି ସାର୍, ସିଟି କ୍ଲାସ୍ କରନ୍ତୁ। ଅନିଲ ଜେନା ମଧ୍ୟ କହିଛନ୍ତି ସାର୍ ସିଟି କ୍ଲାସ୍ କ୍ଲାସ୍ କରନ୍ତୁ। ଠିକ୍ ଅଛି, ତାହେଲେ କାଲି କିମ୍ବା ପହରଦିନ ଆପଣଙ୍କର ସିଟି କ୍ଲାସ୍ ଆସିବ ହରି। ଠିକ୍ ଅଛି, ମୁକ୍ତି ମିଶ୍ର ମଧ୍ୟ କହିଛନ୍ତି ବିଇଡି କ୍ଲାସ୍ କରନ୍ତୁ। ନିଶ୍ଚୟ ଆମେ ସବୁ ପ୍ରକାର କ୍ଲାସ୍ ନେଇକି ଆପଣଙ୍କ ପାଖକୁ ଆସିବୁ, ସିଟି ହଉ କିମ୍ବା ବିଇଡି ହଉ। ହଁ ନିଶ୍ଚୟ, ବିଇଡି ଏକ୍ଜାମ୍ ଅଛି, ବିଇଡି କ୍ଲାସ୍ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିବୁ। ଓକେ ଫ୍ରେଣ୍ଡସ୍, ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ଆପଣମାନଙ୍କୁ ଭଲ ଲାଗୁଛି ତ? ନା ଅଫ୍ଲାଇନ୍ କ୍ଲାସ୍ କଲେ ଠିକ୍ ହେବ? ଅଫ୍ଲାଇନ୍ ନା ଜଣେଇବେ ସାର୍ RPF ବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଗୋଟେ ସଜେସନ୍ ଆପଣମାନଙ୍କୁ ଜାଣିବାକୁ ଚାହେଁ। ଫ୍ରେଣ୍ଡସ୍, ଆମେ ଯେଉଁ ଲାଇଭ୍ କ୍ଲାସ୍ କରୁଛୁ, ତା ଦ୍ୱାରା ଆପଣମାନେ କିଛି ବେନିଫିଟ୍ ତ ନିଶ୍ଚୟ ପାଉଥିବେ, କିନ୍ତୁ ଅଫ୍ଲାଇନ୍ କ୍ଲାସ୍ କଲେ, ଅଫ୍ଲାଇନ୍ କ୍ଲାସ୍ କଲେ କିଛି ପ୍ରୋବ୍ଲେମ୍ ହେବ କି? ଅଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଅନଲାଇନ୍ ସାର୍ ଭଲ ଲାଗୁଛି। ତୃପ୍ତି ସାହୁ କହିଛନ୍ତି ଅନଲାଇନ୍ ଭଲ ଲାଗୁଛି, ଅଫ୍ଲାଇନ୍ ଅଲ୍ସୋ ଗୁଡ୍ ଫର୍ ଅସ୍। ଫ୍ରେଣ୍ଡସ୍, ଅଫ୍ଲାଇନ୍ କରିବାର କିଛି କାରଣ ନାହିଁ, ଅଫ୍ଲାଇନ୍ କଲେ ଆପଣଙ୍କ ମନ ଭିତରେ ଏମିତି କମ୍ପିଟିସନ୍ ମାଇଣ୍ଡ ରହିବ ନାହିଁ। ଅଫ୍ଲାଇନ୍ କଲେ ଆପଣ କେଉଁଠି ଦୁଇଟା କୋଶ୍ଚିନ୍ ଦେଖିବେ, ତାପରେ ଭଲ ଲାଗିଲେ, ଯଦି କେଉଁଠି କୋଶ୍ଚିନ୍ଟା ଆପଣଙ୍କୁ ଯଦି ଭଲ ଲାଗିଲେ ଭଲ ନ ଲାଗିଲା, ତାହେଲେ ଆପଣ ସେ ଭିଡ଼ିଓକୁ ଆଉ ଦେଖିବେନି। ତେଣୁ କରି ଆମେ ଅଫ୍ଲାଇନ୍ କ୍ଲାସ୍ କଥା ଭାବିବା ନାହିଁ, ସବୁବେଳେ ଆମେ ଅନଲାଇନ୍ କ୍ଲାସ୍ କରିବା। ଓକେ, ଅନଲାଇନ୍ କ୍ଲାସ୍ କଲେ ଆପଣମାନଙ୍କ ଭିତରେ କମ୍ପିଟିସନ୍ ରହିବ, ଏବଂ ଆପଣ ମୁଁ ଏମିତି ଆମେ ସବୁ ଡିସ୍କସନ୍ କରିପାରିବା। ଠିକ୍ ଅଛି, ମୁକ୍ତି ମିଶ୍ର କହିଛନ୍ତି ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜି ପାଇଁ, ଅନଲାଇନ୍ ଇଜ୍ ବେଷ୍ଟ। ବିଶ୍ୱନାୟକ କହିଛନ୍ତି ଅନଲାଇନ୍ ଇଜ୍ ବେଷ୍ଟ। ଓକେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଭାଲ୍ୟୁଏବୁଲ୍ କମେଣ୍ଟ ଆମ ପାଇଁ ବହୁତ ବହୁତ ମୂଲ୍ୟବାନ। ଫ୍ରେଣ୍ଡସ୍, ତାହେଲେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସିଟି କ୍ଲାସ୍ ନେଇକି ଆସିବା ପାଇଁ। ସିଟିର ବହୁତ ବହୁତ କୋଶ୍ଚିନ୍ ଥିଲା, ଆପଣମାନଙ୍କ ପାଇଁ ମଧ୍ୟ ନେଇ ଆସିବି। ଠିକ୍ ଅଛି, ଏବଂ କହି ରଖୁଛି କି RRB ଗ୍ରୁପ୍ ଡି ଏବଂ ଏଲ୍ପି ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ବି ରେଡ଼ି, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି, ଅଗଷ୍ଟ ମାସରେ ପରୀକ୍ଷା ହେବ, ମାତ୍ର ଆଉ 2 ମାସ ଅଛି ପାଖରେ ଆମ ପାଇଁ ସମୟ। ଯେତେ ଚେଷ୍ଟା କରୁଛନ୍ତି ଆମ କ୍ଲାସ୍ କରନ୍ତୁ, ଏବଂ ନିଜେ ଘରେ ବସି ପାଖାପାଖି ଅତି କମ୍ରେ 3ରୁ 4 ଘଣ୍ଟା ପରିଶ୍ରମ କରନ୍ତୁ। ଓକେ, 3-4 ଘଣ୍ଟା ପରିଶ୍ରମ କଲେ ଆପଣମାନେ ଠିକ୍ରେ ଆପଣଙ୍କର ରେଜଲ୍ଟ ପାଇପାରିବେ। କାହିଁକି ନା ଦେଖନ୍ତୁ, ଆଉ ଗୋଟେ ରହୁଛି ଗ୍ରୁପ୍ ଡି ପାଇଁ, ରହୁଛି ଗୋଟେ କ'ଣ, ଫିଜିକାଲ୍ ଟେଷ୍ଟ ଗୋଟେ ରହୁଛି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଫିଜିକାଲ୍ ଟେଷ୍ଟ କରୁନାହାନ୍ତି, ଫିଜିକାଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଅଲରେଡ଼ି ଏବେଠୁ ବି ପ୍ରିପେୟାର ହେଇଯାଆନ୍ତୁ। ଦୌଡ଼ା ଦୌଡ଼ି ସେ ମାଗୁଛି 100 ମିଟରକୁ କେତେ, 100 ମିଟର ନୁହେଁ, 1600 ମିଟର ବୋଧେ ମାଗୁଛି, 1600 ମିଟରକୁ 5 ମିନିଟ୍ ନା କେତେ ମିନିଟ୍ ମାଗୁଛି। ଓକେ ଠିକ୍ ଅଛି, ତା ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ ଆଜି ଏବେଠୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏନି ଡାଉଟ୍ ଏବାଉଟ୍ ର କ୍ଲାସ୍? ଆଉ କିଛି କ୍ଲାସ୍ ଆପଣଙ୍କର ଦରକାର? ଆମର ଆଜି ଥିଲା ରିଜୋନିଂର, ଆମର ମଧ୍ୟ ଆଜି ପଢ଼ିଛେ ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ। ଠିକ୍ ଅଛି, ରିଜୋନିଂ କ୍ଲାସ୍ ସାର୍, ଓନ୍ଲି CBT ଏକ୍ଜାମ୍ ପାସ୍ ପାଇଁ କଟ୍ ଅଫ୍ କେତେ? CBT ଏକ୍ଜାମ୍ ପାଇଁ ପାସ୍ ପାଇଁ କଟ୍ ଅଫ୍ 40% ମୁଁ ଦେଖୁଥିଲି, SC ST ପାଇଁ 30%, OBCଙ୍କ ପାଇଁ ଆଟଲିଷ୍ଟ 40%। ଠିକ୍ ଅଛି, ଆମକୁ କିନ୍ତୁ ଯେତେ ଭଲ ସ୍କୋର କରିବାକୁ ଚେଷ୍ଟା କରିବା ସେତେ ଭଲ, କାହିଁକି ନା ଯେତେ ଭଲ ସ୍କୋର କରିବା ଗୋଟେ ଏକ୍ଜାମିନର ଆଖିରେ ଆମେ ଗୋଟେ ଭଲ ପିଲା ହେଇକି ଗଣା ହେବା। ଠିକ୍ ଅଛି, ସିଏ ଆମକୁ ବି ଫିଜିକାଲ୍ ଟେଷ୍ଟରେ ମଧ୍ୟ ଆମକୁ ବି ଚାହିଁଲେ ବି ଉତ୍ତୀର୍ଣ୍ଣ କରିଦେଇ ପାରନ୍ତି। ଠିକ୍ ଅଛି, ଠିକ୍ ଅଛି, ଆମେ ଯେତେ ଚେଷ୍ଟା କରିବା ଭଲ ମନ୍ଦ। ସାର୍, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ୍ଲାସ୍ ଦରକାର? ନିଶ୍ଚୟ ତୃପ୍ତି ସାହୁ, ଆମେ ସବୁ ପ୍ରକାର କ୍ଲାସ୍ ନେଇକି ଆସିବୁ ଆପଣମାନଙ୍କ ପାଖକୁ। ରିଜୋନିଂରେ ଆମର ଏବେ ଚାଲିଛି ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ, ଡିରେକ୍ସନ୍ ଡିଷ୍ଟାନ୍ସରେ ଅଲରେଡ଼ି ଆମେ 5ଟା କୋଶ୍ଚିନ୍ ଆଜି କରିଥିଲେ। ନେକ୍ସଟ କ୍ଲାସ୍ରେ ଡିରେକ୍ସନ୍ ଡିଷ୍ଟାନ୍ସରେ ଯେତେ ଟାଇପ୍ର କୋଶ୍ଚିନ୍ ହେଇପାରିବ କରେଇଦେବି, ଯାହାଫଳରେ କି ଆପଣଙ୍କର ଗ୍ରୁପ୍ ଡି ହଉ, ଏଲ୍ପି ହଉ, କିମ୍ବା SSCର ଯେଉଁ ଏକ୍ଜାମ୍ ହଉ, 40% ରଖିଲେ କ'ଣ ଫିଜିକାଲ୍ ଟେଷ୍ଟକୁ ସିଲେକ୍ସନ୍ ହେଇପାରିବ? ହଁ ନିଶ୍ଚୟ, ଦିଆଯାଇଥିଲା କଟ୍ ଅଫ୍ ଦିଆଯାଇଥିଲା ଯେ 40% ଉପରକୁ ଆପଣ ରଖିବାକୁ ପଡ଼ିବ, ଫିଜିକାଲ୍ ଟେଷ୍ଟକୁ ଆପଣଙ୍କୁ ଡକାଯିବ। ଠିକ୍ ଅଛି, ତେଣୁକରି ଆମର 40% ନୁହଁ, ଆମର ଯେତେ ବି ଆମେ ବି ସବୁଠୁ ପ୍ରଥମେ ଆମର ଚେଷ୍ଟା କରିବା, ଯାହାଫଳରେ କି ଆମର ସବୁ ପ୍ରକାର ଅସୁବିଧା ଦୂର ହୋଇଯିବ। ଓକେ ସାର୍, କଟ୍ ଅଫ୍ 60 ଉପରକୁ ଯିବ, ଠିକ୍ ଅଛି, ଦେଖିବା କ'ଣ ହେଉଛି ସେତେବେଳକୁ। ଏବଂ କହି ରଖୁଛି, ବି ପ୍ରିପେୟାର, ବି ରେଡ଼ି ଫର୍ ଗ୍ରୁପ୍ ଡି ଏକ୍ଜାମ୍ ଆଣ୍ଡ ନିଜ ନିଜର ଯେଉଁ ଯେଉଁ ଏକ୍ଜାମ୍ ଅଛି। ଠିକ୍ ଅଛି, ଓକେ, ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଥ୍ୟାଙ୍କ ୟୁ, ଗଡ୍ ବ୍ଲେସ୍ ୟୁ ଅଲ୍, ଆଣ୍ଡ ଜୟ ଜଗନ୍ନାଥ।